ଜାଣିଛନ୍ତି ହାର୍ଟ ଓ ଆଖି ଆମ ଶରୀରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଏହାର ଯତ୍ନ ନେବା ନିହାତି ଜରୁରୀ, ଯାହାଦ୍ୱାରା ଆମ ଶରୀର ସୁସ୍ଥ ରହିଥାଏ। ତ ଆସନ୍ତୁ ଜାଣିବା ହାର୍ଟକୁ ସୁସ୍ଥ ରଖିବା ପାଇଁ କିଛି ପଏଣ୍ଟ। ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ। ଫାର୍ଷ୍ଟ ପଏଣ୍ଟ, ଓଜନ ନିୟନ୍ତ୍ରଣ ରଖିବା। କାରଣ ମୋଟାପଣ ଆପଣଙ୍କ ହାର୍ଟ ପାଇଁ କ୍ଷତିକାରକ। ମୋଟାପଣ ହେବା ଦ୍ୱାରା ଚର୍ବିର ଲେଭେଲ ହାର୍ଟକୁ ଆଟାକ୍ କରେ, ଯାହାଦ୍ୱାରା ହାର୍ଟର କାର୍ଯ୍ୟ ପ୍ରକ୍ରିୟା ଧୀରେ ଧୀରେ ସ୍ଲୋ ହୋଇଯାଏ। ସେଥିପାଇଁ ଓଜନ କମାଇବା ନିହାତି ଦରକାର। ଦ୍ୱିତୀୟ ପଏଣ୍ଟ, ରକ୍ତଚାପ ଓ ଶର୍କରା ନିୟନ୍ତ୍ରଣ। ରକ୍ତଚାପକୁ 80/120 ସନ୍ତୁଳନରେ ରଖିବା ଦରକାର, ଯାହାଦ୍ୱାରା ହାର୍ଟ ସୁସ୍ଥ ରହିଥାଏ ଏବଂ ଫଙ୍କସନ୍ ରେଟ୍ ମଧ୍ୟ ଠିକ୍ ରହିଥାଏ। ହାର୍ଟ ଉପରେ ବାହ୍ୟ ପ୍ରେସର କୌଣସି ପଡ଼ିନଥାଏ ଏବଂ ଶର୍କରା ନିୟନ୍ତ୍ରଣ କରିବା ଦ୍ୱାରା ହାର୍ଟ ସୁସ୍ଥ ରହେ ସବୁଦିନ। ଥାର୍ଡ଼ ପଏଣ୍ଟ, ତେଲ ଜାତୀୟ ଖାଦ୍ୟ କମ୍ ଖାଇବା। ତେଲ ଓ ମସଲା ଜାତୀୟ ଖାଦ୍ୟ ଅଧିକ ଖାଇବା ଦ୍ୱାରା ଶରୀର ଓ ହାର୍ଟର କ୍ଷତି ହୁଏ। କୋଲେଷ୍ଟ୍ରଲ ପରିମାଣ ବଢ଼ିଯାଏ ଏବଂ ପେଟ ଜଳାପୋଡ଼ା ହୋଇଥାଏ ଏବଂ ଗ୍ୟାଷ୍ଟ୍ରିକ୍ ହେବାର ସମ୍ଭାବନା ବଢ଼ିଯାଏ। ତେଣୁ ତେଲ ଜାତୀୟ ଖାଦ୍ୟ କମ୍ ଖାଇବା ଆବଶ୍ୟକ। ଚତୁର୍ଥ ପଏଣ୍ଟ, ଧୂମପାନ ତ୍ୟାଗ କରିବା। କୌଣସି ପ୍ରକାରର ଧୂମପାନ କରିବା ଦ୍ୱାରା ହାର୍ଟ ୱିକ୍ ହୋଇଥାଏ ଓ ହାର୍ଟରେ ଛୋଟ ଛୋଟ ହୋଲ୍ ହୋଇଥାଏ ଏବଂ ହାର୍ଟର କଲର୍ ମଧ୍ୟ ଚେଞ୍ଜ ହୋଇଥାଏ, ଯାହାଫଳରେ ହାର୍ଟର ଫଙ୍କସନ୍ ରେଟ୍ କମିଯାଏ ଏବଂ ମଣିଷ ମୃତ୍ୟୁବରଣ କରେ। ଫିଫ୍ଥ ପଏଣ୍ଟ, ଦୈନିକ ଅଧଘଣ୍ଟା ଚାଲିବା, ଯାହାଫଳରେ ହୃତ୍ପିଣ୍ଡ ଭଲ ଫଙ୍କସନ୍ କରେ, ସୁସ୍ଥ ରହେ, ଯାହାଫଳରେ ହାର୍ଟ ଉପରେ କୌଣସି ବିଷାକ୍ତ ପଦାର୍ଥ ଆକ୍ରମଣ କରିନଥାଏ। ସିକ୍ସଥ ପଏଣ୍ଟ, ଗୋଟିଏ ସ୍ଥିତିରେ ଦୀର୍ଘ ସମୟ ନ ବସିବା। ବସିବା ଦ୍ୱାରା ହାର୍ଟରେ ବ୍ଲଡ଼ ସାର୍କୁଲେସନ୍ ଠିକ୍ରେ ହୋଇନଥାଏ, ଯାହାଫଳରେ ହାର୍ଟ ଉପରେ ପ୍ରଭାବ ପଡ଼େ। ସେଭେନ୍ଥ ପଏଣ୍ଟ, ସରଳ ଓ ନିରାମିଷ ଖାଦ୍ୟ ଖାଇବା। ସରଳ ତନ୍ତୁଜାତୀୟ ଖାଦ୍ୟ ଖାଇବା ଦ୍ୱାରା ଶରୀର ଓ ହାର୍ଟ ଉଭୟ ସୁସ୍ଥ ରୁହନ୍ତି ଓ ହାର୍ଟର ଫଙ୍କସନ୍ ଭଲ ହୋଇଥାଏ ଏବଂ ଡାଇଜେସନ୍ ପ୍ରୋସେସ୍ ମଧ୍ୟ ଭଲ ହୁଏ। ଏଇଟ୍ଥ ପଏଣ୍ଟ, ଅଧିକ ପୁଷ୍ଟିସାର ଜାତୀୟ ଖାଦ୍ୟ ଖାଇବା, ଯାହାଦ୍ୱାରା ହାର୍ଟ ଷ୍ଟ୍ରଙ୍ଗ ଏବଂ ଶକ୍ତିଶାଳୀ ଏବଂ ସୁସ୍ଥ ହୋଇଥାଏ ଏବଂ ଫଙ୍କସନ୍ ରେଟ୍ ମଧ୍ୟ ବଢ଼ାଇଥାଏ, ଯେମିତିକି ଡାଲି ଜାତୀୟ ଖାଦ୍ୟ ଓ ପୁଷ୍ଟିସାର ଜାତୀୟ ଖାଦ୍ୟ ଖାଇବା ଆବଶ୍ୟକ। ନାଇନ୍ଥ ପଏଣ୍ଟ, ଫଳ ଓ ପନିପରିବା ଖାଇବା, ଯାହାଦ୍ୱାରା ହାର୍ଟ କୋମଳ ଏବଂ ଚିକ୍କଣ ଦେଖାଯାଏ ଏବଂ ସତେଜ ରୁହେ ଏବଂ ହାର୍ଟ ସବୁଦିନ ପାଇଁ ସୁସ୍ଥ ରୁହେ। ତ ଫ୍ରେଣ୍ଡ, ଭିଡ଼ିଓଟି ଯଦି ଆପଣ ଏବଂ ଆପଣଙ୍କ ଶରୀର ପାଇଁ ୟୁଜଫୁଲ୍ ହୋଇଥାଏ ତେବେ ପ୍ଲିଜ୍ ସେୟାର, ଲାଇକ୍ କରିଦେବେ ଏବଂ ସବସ୍କ୍ରାଇବ୍ କରିଦେବେ। ଥ୍ୟାଙ୍କ ୟୁ।